हाय एवरीवन। ଏଇଟା ମୋର ୟୁଟ୍ୟୁବରେ ଫର୍ଷ୍ଟ ଭିଡିଓ। ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ 32ଟା ପୋଷ୍ଟ ଆଗରୁ କରିସାରିଛି। ମୁଁ ଆକ୍ଚୁଆଲି ୟୁଟ୍ୟୁବ ଆଜ୍ ଅ ପ୍ଲାଟଫର୍ମ କାହିଁକି ଚୁଜ୍ କଲି, କାହିଁକି ନା ମୋର ଯୋଉ କଥା ଉପରେ ମୁଁ ଯୋଉ ଟପିକ ଉପରେ ଭିଡିଓ ପକେଇବାକୁ ଚାହୁଁଥିଲି, ଆକ୍ଚୁଆଲି ସେଇଟା ଟିକେ ଲମ୍ବା ହଉଥିଲା। ଆଣ୍ଡ ସେ ଗୋଟେ 2 ମିନିଟର ଚାନ୍ସ, ମୋଷ୍ଟ ପ୍ରୋବାବଲି 2 ମିନିଟରୁ ଅଧିକା ରିଲ୍ ଗଲେ ତାର ତ ରିଚ୍ ଆସେନି। ଏମିତିରେ ମୁଁ ତ ନୂଆ କ୍ରିଏଟର, ମୋର ରିଚ୍ ଆସିବା ପସିବଲ ନୁହଁ। ତ ସେଥିପାଇଁ ମୁଁ ଏଥିରେ ଷ୍ଟାର୍ଟ କରିବାକୁ ଯାଉଛି। ଏଇଟା ମୋର ଫର୍ଷ୍ଟ ଭିଡିଓ, ଜଷ୍ଟ ଟୁ ଇଣ୍ଟ୍ରୋଡକ୍ଟରୀ ଭିଡିଓ ଟୁ ମାଇ ଚ୍ୟାନେଲ, ଯେ ମୁଁ ଏଇ ଜିନିଷ ଉପରେ ଅପଲୋଡ କରିବି। ଯେହେତୁ ଆଜ ଏ ଷ୍ଟୁଡେଣ୍ଟ ସମୟ କମ, କିନ୍ତୁ ଯେହେତୁ ଗୋଟେ ଓପିନିଅନ ସମସ୍ତଙ୍କର ରହିବା କଥା, ଆଉ ସେ କାହାକୁ ଆମେ ଯେମିତି ଫ୍ରେଣ୍ଡ ସର୍କଲରେ ସେୟାର କରୁଛୁ, ଯଦି କିଛି ଭଲ କଥା ଆମେ ଜାଣୁଛୁ, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଆପଣଙ୍କ ଫାଷ୍ଟ ତ ମୁଁ ଯେମିତି କହିବି, ମୁଁ ଯେତେବେଳେ ଘରେ ଥିଲି, ମୁଁ ସବୁବେଳେ ମୁଁ ଯାହାବି ନୂଆ ଜିନିଷ ଜାଣୁଥିଲି, ଯାହାବି ଶିଖୁଥିଲି, ଫାଷ୍ଟ ମୁଁ ମୋ ମାଙ୍କୁ ଯାଇକି ସବୁବେଳେ କହୁଥିଲି। ସେମିତି ମୁଁ ସମସ୍ତଙ୍କୁ କହିବି, ଯାହାବି ଆପଣ ନୂଆ ଜିନିଷ ଶିଖୁଛନ୍ତି, ଜାଣୁଛନ୍ତି, ଆପଣଙ୍କର ପାଖରେ ଥିବା ସବୁ ଲୋକ, ଯୋଉ ବି ଲୋକ ହଉନା କାହିଁକି, ତାକୁ ଟିକେ କୁହନ୍ତୁ। ତା ଦ୍ଵାରା କଣ ହବ ଜାଣିଛନ୍ତି? କଥା ଆମର ଗୋଟେ ଅଛି କି, ମନେକର ଆପଣଙ୍କ ପାଖରେ ଟଙ୍କାଟେ ଅଛି, ମୋ ପାଖରେ ଟଙ୍କାଟେ ଅଛି। ଆପଣ ଯଦି ଆମେ ଯଦି ମିଶେଇଦବା, ମନେକର ଦି ଜଣଙ୍କର ଟଙ୍କାଏ ଟଙ୍କାଏ, ଆମର ଟୋଟାଲ 2 ଟଙ୍କା ହେଲା। ମନେକର ତାକୁ ଯେତେବେଳେ ଡିଭାଇଡ କରିବା, ସେମ ହିଁ ଡିଭାଇଡ କରିବା ନା। ଆପଣ ବି ଟଙ୍କାଟେ ନେଇଯିବେ, ମୁଁ ବି ଟଙ୍କାଟେ ନେଇଯିବି। କିନ୍ତୁ ମନେକର ଆପଣ ଗୋଟେ ଭଲ କଥା ଜାଣିଛନ୍ତି, ଯୋଉଟା ମୁଁ ଜାଣିନି। ମୁଁ ଗୋଟେ ଭଲ କଥା ଜାଣିଛି, ଯୋଉଟା ସପୋଜ ଟୁ ବି ଆପଣ ଜାଣିନାହାନ୍ତି। ମନେକର କେବେ ଆମେ ଦେଖା ହେଲା ପରେ ମୁଁ ସେ ଭଲ କଥାଟା ଆପଣଙ୍କୁ କହିଲି, ଆପଣ ଜାଣିଥିବା ଭଲ କଥାଟା ମତେ କହିଲେ। ଆମର ଫାଇଦା କଣ ହେଲା ଆପଣ ବୁଝିପାରୁଛନ୍ତି ତ? ମାନେ ଆପଣ ବି ଦିଟା କଥା ଜାଣିଲେ, ଆପଣଙ୍କ କଥା ଆପଣଙ୍କ ପାଖରେ ରହିଲା, ପ୍ଲସ ଏକ୍ସଟ୍ରା ମୋର ବି ଗୋଟେ କଥା ଆପଣ ଜାଣିପାରିଲେ। ଆଣ୍ଡ ମୁଁ ବି ଆପଣଙ୍କ ଦ୍ଵାରା ଜାଣିଥିବା ସେ ଭଲ କଥାଟା ଜାଣିପାରିଲି। କାହିଁକି ନା ଭାଇ, ବହୁତ ସାରା ଯୋଉ କଣ୍ଟେଣ୍ଟ ଯୋଉଟା କି ଆକ୍ଚୁଆଲି ଏକ୍ଜିଷ୍ଟ କରିବା କଥା ନୁହଁ, ଆଜ ଏ କଣ୍ଟେଣ୍ଟ ତାକୁ କହିବା କଥା ବି ନୁହଁ, ସିଏ ମାର୍କେଟରେ ବହୁତ ଅଛି। ଆଣ୍ଡ ତାକୁ ଲୋକ ଫଲୋ କରିକି ଦେଖୁଛନ୍ତି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଗୋଟେ ଜିନିଷ, କି ପ୍ଲିଜ, ମାନେ କଣ କହିଲ, ଏକ ତ ଆମେ କୌଣସି ମତେ ବି ତାକୁ ରେଡିକେଟ କରିପାରିବାନି। କାହିଁକି ନା ଯୋଉ ପର୍ଯ୍ୟନ୍ତ ବି ବ୍ରେନ ଇନ୍ ଲୋକ, ବ୍ରେନ ରଟ୍ ଲୋକ ଆମ ସୋସାଇଟିରେ ପ୍ରେଜେଣ୍ଟ ଥିବେ, ସେ ପର୍ଯ୍ୟନ୍ତ ଆମେ କିଛି ସେଟାକୁ ଚେଞ୍ଜ ହିଁ କରିପାରିବାନି। ତ ମୁଁ କଣ କହୁଛି ଇଣ୍ଟ୍ରୋଡକ୍ଟରୀ ଭିଡିଓରେ, ମୁଁ ଗୋଟେ ଜିନିଷ ବା ଷ୍ଟାର୍ଟ କରିବାକୁ ଚାହିଁବି ଏତିକିରୁ, କି ଏଇ ଯୋଉ ଚ୍ୟାନେଲ ମୋର ରହିଲା, ରିଆଲିଟି ୱିଥ ଶାଶ୍ୱତ, ତାର ଅର୍ଥ କଣ ଜାଣିଛନ୍ତି? ରିଆଲିଟି, ସେ ଯୋଉ ୱାର୍ଡ ଉପରେ ଯଦି ଆମେ ଫୋକସ କରିବା, ଯୋଉଟାର ଯଦି ଆମେ ଆକ୍ଷରିକ ଓଡିଆକୁ ତାକୁ ଟ୍ରାନ୍ସଲେଟ କରିବା, ସେ ହଉଛି ବାସ୍ତବତା। ସବୁବେଳେ ମନେ ରଖିଥାନ୍ତୁ, ବାସ୍ତବ ଜୀବନ ନା, ଆମର ଦି ପ୍ରକାର ଜୀବନ ଅଛି। ଗୋଟେ ହଉଛି ଆମ ସ୍ୱପ୍ନର ଜୀବନ, ଗୋଟେ ହଉଛି ପ୍ରକୃତ ଜୀବନ, ବା ଯୋଉଟାକୁ ଆମେ ବାସ୍ତବ ଜୀବନ କହୁ। ଯେମିତି କି ମୁଁ ଏକ୍ସାମ୍ପଲ ଦେବି, ଧର ପେନ୍। ମୁଁ ଭାବିବି କି କାଶ ୟାରେ ପେନରେ ଡୋରେମନ ର ଗୋଟେ ଯେମିତି ଏପିସୋଡ ଥିଲା, କି ଏଠି କମ୍ପ୍ୟୁଟର ଥିଲା, ମୁଁ ଯେକୌଣସି ଧର କ୍ୱେଶ୍ଚିନ୍ କରୁଛି, ତାକୁ ଏମିତି ସ୍କାନ କଲେ ଏମିତି ତା ଭିତରେ ଅଟୋମେଟିକ ଆନ୍ସର ଆସିଯାଉଥିଲା। ମାନେ ମତେ ଖାଲି ଜଷ୍ଟ ରଖିବାର ଅଛି ପେନ ର ନିପ୍ କୁ ପେପର ଉପରେ, ସେ ଅଟୋମେଟିକଲି ସବୁ ଜିନିଷକୁ ଲେଖି ଦଉଥିଲା। କିନ୍ତୁ ଭାଇ, ସେଇଟା ରିଆଲିଟି କି? ବାସ୍ତବତା ନୁହଁ ନା। ସେଇଟା ମୋର ସ୍ୱପ୍ନର ଦୁନିଆ। ବାସ୍ତବ ଦୁନିଆରେ କଣ? ହଁ, ଏଇ ପେନ୍ ଧରିକି ପେନ୍ ନିପ୍ ପେପର ଉପରେ ରଖିଲେ ଆନ୍ସର ମନକୁ ଲେଖି ହବ। କେତେବେଳେ? ଯେତେବେଳେ ମୁଁ ମୋ ବ୍ରେନ କୁ ସେ ଲେଭେଲରେ ଟ୍ରେନ କରିଥିଲି। ରିଆଲିଟି ଆଉ ଡ୍ରିମ୍ ଭିତରେ ଡିଫରେନ୍ସ କଣ ଜାଣିଲେ ତ? ଆଉ ଗୋଟେ ଛୋଟ ଜିନିଷ ମୁଁ କହିବାକୁ ଚାହିଁବି, ଡ୍ରିମ୍ କୁହନ୍ତୁନି କୋଉ ଜିନିଷକୁ, ତା ବଦଳରେ ଆପଣ କୁହନ୍ତୁ ଏମ୍। କାହିଁ ଜାଣିଛନ୍ତି? କାହିଁକିନା ଡ୍ରିମ୍ ତ ଯୋଉଟା ଆମେ ଖଟ ଉପରେ ଗଦିରେ ଫ୍ୟାନ ଲଗେଇକି ଶୋଇକି ଦେଖୁ, କିନ୍ତୁ ଏମ୍ ସେଇ ଜିନିଷ ଯିଏକି ଆମେ ଶୋଇଥିବା ଅବସ୍ଥାରେ ବି, ମନେକର ମୁଁ ତ ସେଇଟା କହୁନି ଏଇ ଯୋଉ ମୋଟିଭେସନ ଗୁରୁ ଅଛନ୍ତି କି ଶୋଇବା ଛାଡି ଦିଅ, ନା ସେଇଟା କହୁନି। କିନ୍ତୁ ଆବଶ୍ୟକତା ଅନୁସାରେ, ମନେକର ମତେ 6 ଘଣ୍ଟା 5 ଘଣ୍ଟା ଶୋଇବା କଥା, 5 ଘଣ୍ଟା ଶୋଇଲା ପରେ ଯଦି ମନେକର ଆଉ ଏକ୍ସଟ୍ରା ଘଣ୍ଟା ପାଇଁ ମୋ ମନଟା କହୁଛି, ଯଦି ମୋର ଖାଲି ଡ୍ରିମ୍ ଥିବ ଗୋଟେ ଜିନିଷ ନା, ହଁ ମୁଁ ଶୋଇପଡିବି। କିନ୍ତୁ ଭାଇ ସେଟା ଯଦି ମୋର ଏମ୍, ମୋ ଏମ୍ କେବେ ମତେ ଶୋଇବାକୁ ଦବନି। ତ ସେଥିପାଇଁ ମୁଁ ଗୋଟେ କଥା କହିବି, ମୋର ଯୋଉ ବି ଭାଇ ଭଉଣୀ ମାନେ ମତେ ଦେଖୁଛନ୍ତି, ପ୍ଲିଜ ଏତିକି ଖାଲି ମୁଁ କହିବି କି ଆମ ସମସ୍ତଙ୍କର ଗୋଟେ ଏମ୍ ଅଛି। ମୋର ବି ଗୋଟେ ଏମ୍ ଅଛି, ଆପଣଙ୍କର ବି ଗୋଟେ ଏମ୍ ଥବ। ଛାତି ଉପରେ ସମସ୍ତେ ହାତ ରଖିବା,
ଆମ ସମସ୍ତଙ୍କ ପାଖରେ ନା ଗୋଟେ ବିଦ୍ରୋହ ମନୋଭାବ ଆସେ ସବୁବେଳେ। ବିଦ୍ରୋହ ମନୋଭାବ କଣ ଜାଣିଛନ୍ତି କି ମୋ କଥା କେହି ଶୁଣୁନାହାନ୍ତି, ସୋସାଇଟି ମୋ କଥା ଶୁଣୁନି, ସୋସାଇଟି ମତେ ସେ ଜିନିଷ ଦଉନି ଯାହା ମତେ ଦରକାର, ସବୁବେଳେ ଏଇ ପ୍ରକାର ଭାବ ଆସେ। ତ ଫାଷ୍ଟ ଆଠୁ ଦୂରେଇକି କେମିତି ରହିବା, କାହିଁକି ଦୂରେଇ ରହିବାର ଆବଶ୍ୟକତା ଅଛି, କାହିଁକି ନା ବୁଝନ୍ତୁ, ଧର ଆପଣଙ୍କ ମୋବାଇଲ ଫୋନ ର ଏକ୍ସାମ୍ପଲ ନେଇକି ମୁଁ ଆପଣଙ୍କୁ ବୁଝଉଛି। ମୋବାଇଲ ଫୋନ ଆପଣଙ୍କର ରହିଲା, ସେଥିରେ ଲିମିଟେଡ ରାମ ଅଛି, ହଁ କି ନାଇଁ? ସେ ଲିମିଟେଡ ରାମ ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ, ଫଟୋ, ଭିଡିଓ ଆପଣ ରଖିଛନ୍ତି, ନା କି ଫାଲତୁ ଜିନିଷ ରଖିଛନ୍ତି? ତ ଆଠୁ ବେଟର ହାର୍ଡ ଡ୍ରାଇଭ ଏକ୍ଜିଷ୍ଟିଂ କରୁନି ଦୁନିଆରେ। ଏତେ ସୁନ୍ଦର ହାର୍ଡ ଡ୍ରାଇଭ ଆପଣଙ୍କ ପାଖରେ ଅଛି, କାହିଁକି ଆକୁ ନଷ୍ଟ କରୁଛନ୍ତି? ସେଇ ଡ୍ରିମ ଆଉ ରିଆଲିଟିରୁ ଆମେ ଷ୍ଟାର୍ଟ କରିଥିଲେ, ରିଆଲିଟିରେ ବଞ୍ଚନ୍ତୁ। ଡ୍ରିମ ଦେଖନ୍ତୁ ବହୁତ ହି ସୁନ୍ଦର କଥା, କାହିଁକି ନା ଭାଇ ଯଦି ଡ୍ରିମ ନଥାନ୍ତା, ଆମେ ଯୋଉ ଫିକ୍ସନାଲ ଜିନିଷ ସବୁ କ୍ରିଏଟ ହେଇଛି ନା, ତାକୁ କ୍ରିଏଟ ହେଇପାରିନଥାନ୍ତା କେବେ ବି, କାହିଁକିନା ସେ ସବୁ ଗୋଟେ ଗୋଟେ ବଡ ବଡ ଡ୍ରିମ ର ପାର୍ଟ। ତ ଲାଷ୍ଟରେ ବାସ୍ ମୁଁ ଏତିକି କହିବି, ସମସ୍ତଙ୍କୁ ଯିଏ ବି ତାଙ୍କ ଡ୍ରିମ ପାଇଁ କାମ କରୁଛନ୍ତି, ଯିଏ ବି ତାଙ୍କ ଏମ୍ ପାଇଁ କାମ କରୁଛନ୍ତି, ମୋ ତରଫରୁ, ମୁଁ ନିଜେ ସେ ଆକାଶରେ ଯିଏ ଅଛି ନା, ମୁଁ ତାକୁ କୋଉ ନାଁ ନଉନି, ତାକୁ ରାମ କହୁନି, ମୁଁ ତାଙ୍କୁ କୃଷ୍ଣ କହୁନି, ମୁଁ ତାଙ୍କୁ ଜିଜସ୍ କହୁନି, ମୁଁ ତାଙ୍କୁ ଅଲ୍ଲାହ କହୁନି, ମୁଁ ତାଙ୍କୁ ଭାଇ ଗୁରୁ କହୁନି। ତମେ ଯାହାଙ୍କୁ ବି ବିଶ୍ୱାସ କରୁଛ ନା, ନା କାହିଁ ଦିଆଯାଇଥିଲା ଜାଣିଛ? ନା ଏଥିପାଇଁ ଦିଆଯାଇଥିଲା କି ଆମେ ଜାଣିପାରିବା କି ଆମେ କାହାକୁ କଣ କହୁଛେ। ଯିଏ ବି ସେଠି ଅଛନ୍ତି ତାଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଏତିକି ନିବେଦନ କରୁଛି କି ଯିଏ ବି ତାର ଏମ୍ ଆଉ ଡ୍ରିମ୍ ପାଇଁ କାମ କରୁଛି, ସମସ୍ତଙ୍କୁ ସିଏ ସାହାଯ୍ୟ କରନ୍ତୁ। ସାହାଯ୍ୟ ଖାଲି ମଟେରିଆଲ ହେଇନଥାଏ। ଯଦି ଆପଣଙ୍କ ମନକୁ ଗୋଟେ ଭଲ କଥା ଆସୁଛି, ହାରିଗଲା ପରେ ମଧ୍ୟ ଯଦି ଆପଣଙ୍କ ମନକୁ ସେମିତି କଥାଟି ଆସୁଛି, ନା ମୁଁ ପୁଣି ଥରେ ଜିତି ପାରିବି, ସେଇଟା ହଉଛି ତାଙ୍କ ସାହାଯ୍ୟ। ହୋପ୍ ଯେତିକି ବି ମୁଁ ଯାହା କହିଲି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ମତେ ସପୋର୍ଟ କରନ୍ତୁ, ଆଣ୍ଡ ମୁଁ ଏଇଟା ତ କହୁଛି ଆପଣଙ୍କର ଗୋଟେ ମିନିଟ ମୁଁ ୱେଷ୍ଟ ହବାକୁ ଦେବିନି, ଯେତିକି ମୁଁ ମୋ ଭିଡିଓରେ ଆପଣ ଦେଖିବେ। ପ୍ଲିଜ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।